ସଂସାରରେ ଏମିତି ବହୁ ବସ୍ତୁ ରହିଛି, ଯାହା ଥରେ ଚାଲିଗଲେ ମଧ୍ୟ ପୁନର୍ବାର ମିଳିବାର ସମ୍ଭାବନା ରହିଛି। କିନ୍ତୁ ଯେଉଁ ଦୁର୍ଲଭ ଶରୀରଟିକୁ ଆମେ ଧାରଣ କରିଛେ, ସେ ଦିନେ ନା ଦିନେ ନିଶ୍ଚୟ ଯିବ, କିନ୍ତୁ ଆଉ କେବେ ବି ଫେରି ଆସିବ ନାହିଁ। କାରଣ ଆମ ଶରୀରଟି ବାରମ୍ବାର ମିଳିବାର ବସ୍ତୁ ନୁହେଁ। ଏକ ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ ରହି ସେ ମାଟିରେ ମିଶିବ, ଆଉ କେବେ ବି କେହି ତାକୁ ଦେଖିପାରିବେ ନାହିଁ। ଏହା ସୃଷ୍ଟିର ନିୟମ। ତଥାପି ଅଜ୍ଞାନତା ବଶତଃ ଆମେ ଏଥିପ୍ରତି ଧ୍ୟାନ ନ ଦେଇ ପ୍ରତିଷ୍ଠା ପାଇଁ, ପ୍ରଚୁର ଧନ ସଂଗ୍ରହ ପାଇଁ, ଗୌରବ ଲାଭ ପାଇଁ, ଅଭିମାନର ବଶବର୍ତ୍ତୀ ହୋଇ ସମ୍ମାନ ପ୍ରାପ୍ତି ପାଇଁ ବହୁମୂଲ୍ୟ ସମୟକୁ ବୃଥାରେ ନଷ୍ଟ କରିଦେଉଛେ। ଏହି ସତ୍ୟକୁ ଉପଲବ୍ଧି କରି ମହାପୁରୁଷ ଗଣ ପ୍ରତିଷ୍ଠାକୁ ଶୁକରୀ ବିଷ୍ଠା ସହ, ଗୌରବକୁ ଘୋର ରୌରବ ନର୍କ ସହ, ଅଭିମାନକୁ ସୁରାପାନ ସହ ତୁଳନା କରି ସେଥିରୁ ନିବୃତ୍ତ ହେବା ପାଇଁ ପରାମର୍ଶ ଦେଇଛନ୍ତି। ମୃତ୍ୟୁ ପରେ ପୁଣି ଥରେ ଫେରି ଅଧା କାମକୁ ପୂରା କରିବାକୁ ଆମେ ଆଶା ବାନ୍ଧି ବସିଛେ, ଏହା କେବଳ ମନର ଭ୍ରମ। ଶରୀର ଥରେ ମିଳିଛି, ଆଉ ଥରେ ଚାଲିଗଲେ କେବେ ବି ମିଳିବ ନାହିଁ, ଏହା ଧ୍ରୁବ ସତ୍ୟ। ଏହି ସତ୍ୟ କଥାଟିକୁ ହୃଦୟଙ୍ଗମ କରି କ୍ଷଣଭଙ୍ଗୁର ଶରୀର ଥାଉ ଥାଉ କର୍ତ୍ତବ୍ୟ ନିରୂପଣ କରିନେବା ଉଚିତ। ଶରୀର ଅନିତ୍ୟ, ଧନ ସମ୍ପତ୍ତି ଅସ୍ଥିର, ମୃତ୍ୟୁ ସଦା ପାର୍ଶ୍ୱବର୍ତ୍ତୀ। ଏହି କଥାକୁ ବିଚାର କରି କର୍ତ୍ତବ୍ୟ କର୍ମରେ ମନୋନିବେଶ କରିବା ଉଚିତ। ମରଣଶୀଳ ମନୁଷ୍ୟର ଧର୍ମ ସମ୍ବନ୍ଧରେ ପରମଶାସ୍ତ୍ର ଭାଗବତରେ ଉଲ୍ଲେଖ ରହିଛି। ନୈମିଷାରଣ୍ୟରେ ସୌନକାଦି ଋଷିମାନେ ଶ୍ରୀ ସୁତଙ୍କୁ ମନୁଷ୍ୟର ପରମ ଧର୍ମ ସମ୍ବନ୍ଧରେ ପ୍ରଶ୍ନ କରିବାରୁ ସୁତମୁନି କହିଲେ, ମନୁଷ୍ୟର ସର୍ବଶ୍ରେଷ୍ଠ ଧର୍ମ ହେଲା ଭଗବାନଙ୍କ ଠାରେ କାମନା ରହିତ ଭକ୍ତି କରିବା। ଏହି ଧର୍ମ ଆଚରଣ ଦ୍ୱାରା ମନୁଷ୍ୟ ଜନ୍ମ ସାର୍ଥକ ହୋଇଥାଏ। ଶିକ୍ଷାଷ୍ଟକରେ ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ପ୍ରତ୍ୟେକ ମନୁଷ୍ୟ ନିଜକୁ ତୃଣଠାରୁ ନିକୃଷ୍ଟ ମନେ କରି ବୃକ୍ଷ ଭଳି ସହିଷ୍ଣୁ ହୋଇ ମନରେ ଅଭିମାନ ନ ରଖି ଅନ୍ୟକୁ ସଦା ସର୍ବଦା ସମ୍ମାନ ଦେଇ ଭଗବାନଙ୍କ ଗୁଣକୀର୍ତ୍ତନ କଲେ ଭଗବାନ ଜୀବକୁ ଉଦ୍ଧାର କରିଥାନ୍ତି। ଦୁର୍ଲଭ ମନୁଷ୍ୟ ଶରୀର ଲାଭ କରି ତାହାକୁ ଉଚିତ ମାର୍ଗରେ ପରିଚାଳିତ ନ କଲେ ପରିଶେଷରେ ଅନୁଶୋଚନା କରିବା ହିଁ ସାର ହୋଇଥାଏ। ମନରୁ ଅନ୍ୟ ପ୍ରତି ଥିବା ବିଦ୍ୱେଷ ଭାବକୁ ଅତିଶୀଘ୍ର ପରିତ୍ୟାଗ କରି ଦୀନ ହୀନ ଅକିଞ୍ଚନ ମାନଙ୍କ ପ୍ରତି ମନରେ ଦୟାଭାବ ପୋଷଣ କରି ସର୍ବଦା ଅନ୍ୟର ହିତ ସାଧନକୁ ଜୀବନର ବ୍ରତ କରିପାରିଲେ ମନୁଷ୍ୟ ଜୀବନ ଧାରଣ ସଫଳ ହୋଇପାରିବ। ଅସାର ସଂସାରର ମାୟା ମମତାର ମରୀଚିକାରେ ଫସି ନ ଯାଇ କ୍ଷଣଭଙ୍ଗୁର ଶରୀରକୁ ଚିରସ୍ଥାୟୀ ବୋଲି ମନେ ନ କରି ଅତି ସତର୍କତାର ସହ ଶାସ୍ତ୍ର ଓ ମହାପୁରୁଷମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ମାର୍ଗକୁ ଅବଲମ୍ବନ କରି ଜୀବନ ନିର୍ବାହ କଲେ ଦୁର୍ଲଭ ମାନବ ଜନ୍ମ ସାର୍ଥକ ହୋଇପାରିବ। ଏଣୁ ସେ ହିଁ ଜଣେ ସଫଳ ମନୁଷ୍ୟ, ଯିଏକି ସଠିକ ଭାବରେ ନିଜର କର୍ତ୍ତବ୍ୟ ନିରୂପଣ କରିପାରେ।